ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଏ ଦେଖନ୍ତୁ, ମୋର ଗୋଟେ ଛୋଟ ଗାର୍ଡ଼େନ୍। ମୁଁ ସେଥିରେ ଛୋଟ ଛୋଟ ଗଛ ସବୁ ଲଗେଇଛି, ଫୁଲ ବି ଫୁଟିଛି। ଦେଖନ୍ତୁ, ଏମିତି ଆପଣ ନା ଘର ସାମ୍ନାରେ କିଛି ଗଛ ଲଗାନ୍ତୁ। ତେବେ ଆପଣ ସକାଳୁ ସକାଳୁ ଯେତେବେଳେ ଏଇ ଗଛମାନଙ୍କୁ ଦେଖିବେ ନା, ବହୁତ ଖୁସି ଲାଗିବ, ଆପଣଙ୍କ ମନ ମାନେ ପବିତ୍ର ହେଇଯିବ। ଫୁଲମାନଙ୍କୁ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ ନା, ଆପଣ ବି ଭଲ ଲାଗିବ ଆପଣଙ୍କୁ। ଆଉ ପୂଜା ପାଇଁ ତ ନିହାତି ଫୁଲ ଦରକାର ଅଛି। ଆଉ ଏମିତି ଗଛ ସବୁ କଟିଂସ୍ ତ ଚାରିଆଡ଼ୁ ମିଳିଯିବ, ଆପଣ ଆରାମସେ ଲଗେଇ ପାରିବେ। ମେନ୍ ପଏଣ୍ଟକୁ ଆସିବା। ଆଜିର କଥା ହେଉଛି ବିଜନେସ୍ କେମିତି ଆରମ୍ଭ କରିବେ, ବିଜନେସ୍ କରିବା ପାଇଁ ଆପଣଙ୍କୁ କି ମାଇଣ୍ଡସେଟ୍ ଦରକାର, କେମିତି ଆପଣ ନିଜକୁ ପଜିଟିଭ୍ ଏଫର୍ମେସନ୍ ଦେବେ। ବିଜନେସ୍ ପାଇଁ ବି ପଜିଟିଭ୍ ଏଫର୍ମେସନ୍ ଦରକାର, ଲାଇଫ୍ରେ ବଞ୍ଚିବା ପାଇଁ ବି ପଜିଟିଭ୍ ଏଫର୍ମେସନ୍ ଦରକାର, ଆଉ ହେଲା ସୁସ୍ଥ ରହିବା ପାଇଁ, ସବୁ ଦିଗରୁ ସୁସ୍ଥ ରହିବା ପାଇଁ, ମେଣ୍ଟାଲି, ଫିଜିକାଲି ସବୁ ଦିଗରୁ ସୁସ୍ଥ ରହିବା ପାଇଁ ଆପଣଙ୍କୁ ପଜିଟିଭ୍ ଏଫର୍ମେସନ୍ ନିଜକୁ ଦେବାକୁ ପଡ଼ିବ। ଆଉ ମେନଲି ହାଉସୱାଇଫ୍ମାନଙ୍କ ପାଇଁ ତ ବେଶୀ ଦରକାର, କାହିଁକି ନା ସେମାନେ ବହୁତ ଷ୍ଟ୍ରେସ୍ରେ ରୁହନ୍ତି। ଘର କାମ, ବାହାର କାମ, ପିଲାଙ୍କ କଥା, ଏମିତି ଅନେକ ପ୍ରକାର ଷ୍ଟ୍ରେସ୍ ରହିଛି, ମାନେ ଯେଉଁଟାକି ସେମାନେ ନିଜ ଭିତରେ ଦବେଇକି ରଖିଥାନ୍ତି, କାହାକୁ କହିପାରନ୍ତିନି ସତ। କିନ୍ତୁ ସେଇ ସବୁ ତାଙ୍କର ହେଲ୍ଥ ଉପରେ ମଧ୍ୟ ଏଫେକ୍ଟ ପକାଏ, ଯେଉଁଥିପାଇଁ କି ସେମାନେ ବହୁତ ଶୀଘ୍ର 40ରୁ 45 ଭିତରେ ଦେଖିବେ ବିଭିନ୍ନ ପ୍ରକାର ରୋଗରେ ଗ୍ରାସ ହେଇଯାଆନ୍ତି, ରୋଗରେ ଆକ୍ରାନ୍ତ ହେଇଯାଆନ୍ତି। ଆଉ ସେମାନେ ଧୀରେ ଧୀରେ ନିଜକୁ ବହୁତ ମାନେ କ'ଣ ନିଜକୁ ମାନେ କିଛି କରିବା ପାଇଁ ଯୋଗ୍ୟ ହିଁ ଭାବନ୍ତିନି। କିନ୍ତୁ ନିଜକୁ ସବୁବେଳେ ପଜିଟିଭ୍ ଏଫର୍ମେସନ୍ ଦିଅନ୍ତୁ। ପ୍ରଥମେ ହେଲା ସକାଳୁ ଜଲ୍ଦି ଉଠିବା ଅଭ୍ୟାସ କରନ୍ତୁ। ଏଇଟା 2024 ସରିଗଲା, 2025 ଆସିବାକୁ ଯାଉଛି। ଏବେଠୁ ଡାଏରୀ ପେନ୍ ଉଠାନ୍ତୁ, ଏବେ ହିଁ ଡାଏରୀ ପେନ୍ ଉଠାନ୍ତୁ ଆଉ ଲେଖନ୍ତୁ କି ମୁଁ ରାତି 4ରୁ 4:30 ମଧ୍ୟରେ ଉଠିବି, ସକାଳୁ 10 ମିନିଟ୍ ମେଡ଼ିଟେସନ୍ କରିବି, ତାପରେ ମୁଁ ମୋର ଲାଇଫ୍ର ଅନ୍ୟାନ୍ୟ କାମକୁ ଆରମ୍ଭ କରିବି। ଆଉ ଯେଉଁ ପଜିଟିଭ୍ ଏଫର୍ମେସନ୍ ଲେଖିଥିବି, ତାକୁ ମେଡ଼ିଟେସନ୍ କରିବା ପରେ ତାକୁ ପଜିଟିଭ୍ ଏଫର୍ମେସନ୍କୁ ପଢ଼ିବି ଆଉ ନିଜକୁ ଏଫର୍ମେସନ୍ ଦେବି ଯେ ମୁଁ କ'ଣ କରିପାରେ, ମୁଁ ସୁସ୍ଥ ଅଛି, ମୁଁ ସୁନ୍ଦର ଅଛି, ମୁଁ ବହୁତ ସୁନ୍ଦର, ମୁଁ ବହୁତ ଭଲ, ମୁଁ ମୋର ଫ୍ୟାମିଲିକୁ ବହୁତ ସୁନ୍ଦର ଭାବରେ, ମାନେ ସୁନ୍ଦର ଭାବରେ ମୁଁ ଚଳେଇ ପାରୁଛି। ଏମିତି କେତେ ଏଫର୍ମେସନ୍। ମୋ ସ୍ୱାମୀ ବହୁତ ଭଲ, ମୋ ଶାଶୁ ବହୁତ ଭଲ, ମୋ ଘର ଗୋଟେ ଏକ ମନ୍ଦିର, ମୁଁ ମୋ ଲାଇଫକୁ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଛି, ମୋ ପିଲାମାନେ ବହୁତ ସୁନ୍ଦର, ମୋ ପିଲାମାନେ ବହୁତ ଭଲ, ମୋ ପିଲାମାନେ ମୋ କଥା ବହୁତ ମାନନ୍ତି। ଏମିତି ଅନେକ ପ୍ରକାର ପଜିଟିଭ୍ ଏଫର୍ମେସନ୍ ଦ୍ୱାରା ଜୀବନକୁ ବଦଳାନ୍ତୁ। କରିକି ତ ଦେଖନ୍ତୁ। ଏହା ଦିନେ ଦୁଇ ଦିନ ନୁହେଁ, ଆପଣଙ୍କୁ ସବୁଦିନ କରିବାର ଅଛି। ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ସବୁଦିନ ନିଜକୁ ପଜିଟିଭ୍ ଏଫର୍ମେସନ୍ ଦେବେ। ଦେଖିବେ, ହେଲ୍ଥ ପାଇଁ ହଉ, ମନି ପାଇଁ ହଉ, ଘରର ସବୁ କିଛି ପାଇଁ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ପଜିଟିଭ୍ ଏଫର୍ମେସନ୍ ଦିଅନ୍ତୁ। ଦେଖିବେ, ଲାଇଫ୍ ବହୁତ ସୁନ୍ଦର ହେଇଯିବ। ଆଉ ଗୋଟେ ହେଲା ବିଜନେସ୍କୁ ଯେଉଁ ବଢ଼େଇବେ, ବିଜନେସ୍ ବଢ଼େଇବାର ବି ମେନ୍ ପଏଣ୍ଟ ହେଉଛି ପଜିଟିଭ୍ ଚିନ୍ତାଧାରା, ପଜିଟିଭ୍ ଚିନ୍ତାଧାରା ଆଉ ବ୍ୟବହାର। ପଜିଟିଭ୍ ଚିନ୍ତା ଯଦି କରୁଥିବେ ନା, ଲୋକ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ ଟାଣି ହୋଇକି। କେମିତି ନା ଦେଖନ୍ତୁ, ପ୍ରତ୍ୟେକ ଲୋକ ଯେତେବେଳେ ଆସିବେ, ଆପଣ ଯଦି ପଜିଟିଭ୍ ଥିବେ, ତାଙ୍କ ସହିତ ହସିକି କଥା ହେବେ, ତାଙ୍କ ସହିତ ଭଲ ବ୍ୟବହାର କରିବେ। ଯଦି ଆପଣ ନେଗେଟିଭ୍ ମାଇଣ୍ଡ ସେଟ୍ ଥିବେ, ସବୁବେଳେ ଚିନ୍ତା କରୁଥିବେ ନା ଏ ଲୋକଟା ଭଲ ନୁହେଁ, ଏ ଲୋକଟା ପଇସା ଦେବନି, ଏ ଲୋକଟା ମୋତେ କାମ କରେଇ ନେଇଯିବ, ଏ ଲୋକଟା ଭାରି ଖିଟପିଟିଆ ଲୋକ, ଇଏ କାମ ଦେବ ତାପରେ ବହୁତ ବାଛିବ, ଏଇଟା ନେଗେଟିଭ୍ ଚିନ୍ତାଧାରା ହେଲା ନା? ନା, କିଏ କେତେ ବି ଖରାପ ହଉ, ଯିଏ ଯେତେ ବି ଖରାପ ହଉ, କଷ୍ଟମର ଆମ ପାଇଁ ଭଗବାନ। ଏଇ ଚିନ୍ତାଧାରା ନେଇକି କାମ କରିବେ। ସିଏ ଯାହା ବି ଭୁଲ ବାହାର କରିବେ, ଆମେ ତାକୁ ଠିକ୍ କରିକି ଦେବା। ଏଇଗୁଡ଼ା ହେଉଛି ପଜିଟିଭ୍ ଏଫର୍ମେସନ୍, ଯେଉଁଟାକି ଆମେ ସମସ୍ତେ ଜାଣିଛେ, କିନ୍ତୁ ତାକୁ କେବେ ବି ଲାଇଫ୍ରେ ଏପ୍ଲାଏ କରିପାରୁନେ। ଏପ୍ଲାଏ କରନ୍ତୁ, ପଜିଟିଭ୍ ଥିଙ୍କିଂ ସବୁବେଳେ ରଖନ୍ତୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ଦୁଃଖ କଷ୍ଟ ଆସୁ ନା, ସବୁବେଳେ ଭାବିବେ, ଭଗବାନ ତୁମେ ଯାହା ଦେଉଛ ଏଇଟା ଠିକ୍ ହେଉଛି। କାହିଁକି ନା ମୋର ହୁଏତ କିଛି କର୍ମ ଖରାପ ଥିବ, ଯେଉଁଥିପାଇଁ କି ଆଜି ମୁଁ କଷ୍ଟ ଭୋଗୁଛି। କିନ୍ତୁ ତୁମେ ମୋର ଏଇ କର୍ମ, ଏଇ ଯେଉଁ ମୋର ଖରାପ କର୍ମକୁ କାଟିଦିଅ, ଯେତେ ଶୀଘ୍ର ପାରୁଛ କାଟିଦିଅ ଆଉ ମୋତେ ସୁଖ ଦିଅ। ନିଶ୍ଚିତ ସେ ଶୁଣିବେ ତୁମ କଥା। ଭଲ ଭାବରେ ଭଗବାନଙ୍କୁ ଡାକନ୍ତୁ। କେମିତି ନା ହୃଦୟର ସହିତ, ପୂଜା ପାଟଳରେ ନୁହେଁ। ପୂଜା ପାଠରେ ନୁହେଁ, ଭଗବାନ ଆପଣଙ୍କ ଭଲ ପାଇବାରେ ଥାଆନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି। ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି ସିଏ ବୁଝିପାରିବେ। ଆପଣ ତାଙ୍କୁ ଦାମୀ ଦାମୀ ଭୋଗ, ଦାମୀ ଦାମୀ ଡ୍ରେସ୍, ଦାମୀ ଦାମୀ ଜିନିଷ ଦ୍ୱାରା ଆପଣ ଖୁସି କରିପାରିବେନି। ଆପଣଙ୍କ ଖୁସି ଆପଣଙ୍କ ଭଲ ପାଇବା। ଯଦି ଭଲ ପାଇବା ଅଛି, ତାହେଲେ ଭଗବାନ ଶୁଣିବେ। ଦେଖନ୍ତୁ, କିଛି ସ୍ତ୍ରୀ ଲୋକ ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ ଲାଇଫ୍ରେ କିଛି ବି କରିପାରୁନାହାନ୍ତି। କିନ୍ତୁ କମ୍ ପାଠ ପଢ଼ୁଥିବା ସ୍ତ୍ରୀ ଲୋକମାନେ ବି ବହୁତ ଉପରକୁ ଯାଇପାରୁଛନ୍ତି। କେମିତି? ମାଇଣ୍ଡ ସେଟ୍। ଆପଣ ସବୁବେଳେ ଚିନ୍ତା କରନ୍ତୁ, ମୁଁ କେମିତି ଭଲ କରିବି, ମୁଁ ଯେମିତି ସିଲେଇ କରିକି ମୋ ପରିବାରକୁ ଚଳେଇ ପାରୁଛି। କେମିତି ନୁହେଁ କି ମୁଁ ଏକା ଚଳାଉଛି, ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ମୋତେ ଯଦି ସପୋର୍ଟ ମିଳିନଥାନ୍ତା, ମୁଁ କ'ଣ ଆଗକୁ ବଢ଼ି ପାରିଥାନ୍ତି? ମୁଁ ବି ଛୋଟରୁ ଆରମ୍ଭ କରିଛି, ବହୁତ କମ୍ ପଇସାରେ। ମୋର ବି ଗୋଟେ କି ଦୁଇଟା ମେସିନ୍ ଅଛି। ମୋ ସେମିତି ବଡ଼ ଦୋକାନ ନୁହେଁ, କିନ୍ତୁ ମୋର ଇନକମ୍ ଭଲ ହେଇପାରୁଛି, କାହିଁକିନା ମୁଁ ବହୁତ ସମୟ କାମକୁ ଦେଇପାରୁଛି। କେମିତି? ଘର କାମ ସହିତ ବାହାର କାମ। ଆପଣଙ୍କ ଯଦି ମନରେ ଠିକ୍ ଭାବରେ ଚିନ୍ତା କରିବେ କି ନା, ମୁଁ ଏଇ କାମ ଏତେବେଳେ, ସେଇ କାମ ସେତେବେଳେ କରିବି, ପୁରା ସିଷ୍ଟମାଟିକାଲି ହେଇଯିବେ, ତାପରେ ଆପଣ ବହୁତ ସୁନ୍ଦର ଭାବରେ କାମ କରିପାରିବେ। ଆଉ ସିଲେଇ କାମଟା ହେଉଛି ମୋ ପାଇଁ ସବୁଠାରୁ ବେଷ୍ଟ, କାହିଁକିନା ମୋତେ ଘରେ ରହିକି କାମ କରିବାର ସୁଯୋଗ ମିଳୁଛି। ବାହାରକୁ ଯିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ, କାହିଁକିନା ବାହାରକୁ ଗଲା ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଦିଏ। ଘରେ କେହି ଯଦି ନଥିବେ, ଆପଣଙ୍କ ପିଲାମାନଙ୍କର ଯତ୍ନ କିଏ ନେବ? ସେଥିପାଇଁ ସ୍ତ୍ରୀ ଲୋକମାନଙ୍କ ପାଇଁ ସିଲେଇଟା ବହୁତ ସୁନ୍ଦର। ଯଦି ସିଲେଇ ଛଡ଼ା ଆପଣ ଆଉ କେଉଁ ଜିନିଷ ଜାଣିଛନ୍ତି, ସେଥିରେ ବି କରିପାରିବେ। ଥରେ କରିବା ପାଇଁ ଚେଷ୍ଟା କରନ୍ତୁ। 2025 ଆପଣଙ୍କ ପାଇଁ ନିଶ୍ଚିତ ସୁଯୋଗ ଆଣିଦେବ। ଚିନ୍ତା କରିକି ଦେଖନ୍ତୁ। ସୁଯୋଗ ଅପେକ୍ଷାରେ ନୁହେଁ, ସୁଯୋଗ ବାହାର କରନ୍ତୁ। କେମିତି ମୁଁ ସୁଯୋଗ ପାଇବି? ସେ ସୁଯୋଗ ପାଇବା ପାଇଁ ଯଦି ସବୁବେଳେ ଚେଷ୍ଟା କରୁଥିବେ, ସୁଯୋଗ ଆପଣଙ୍କ ହାତ ପାଖକୁ ଆପେ ଆପେ ଆସିବ। ସୁଯୋଗର ଫାଇଦା ନିଅନ୍ତୁ। ସୁଯୋଗ ଯଦି ଆପଣଙ୍କ ପାଖକୁ ଆସୁଛି, ତାକୁ ଯିବାକୁ ଦିଅନ୍ତୁନି। କେମିତି ମୁଁ କରିବି, ସେଇ ଚିନ୍ତା ଯଦି ମନରେ ରଖିବେ, ଅଟୋମେଟିକ୍ ରାସ୍ତା ଆପଣ ନିଶ୍ଚିତ ପାଇଯିବେ। ଘରେ ରହିକି ଇନକମ୍ କରିବାଟା ସବୁଠାରୁ ସହଜ, ମେନଲି ମହିଳାମାନଙ୍କ ପାଇଁ। ମୁଁ ଯେମିତି ଭାବିଲି, ଯେମିତି ନା ଚାକିରି କରିଥିଲି, କିନ୍ତୁ ଚାକିରି ଛାଡ଼ିକି ସିଲେଇ କରିବା ଆରମ୍ଭ କଲି। ଏଇଟା ମୋର ଗୋଟେ କଳା, ମୁଁ ତାକୁ ଶିଖିଥିଲି, ତାକୁ ଆପ୍ଲାଏ କଲି ମୋ ଲାଇଫ୍ରେ। ଯଦି ସେଇଟା ମୁଁ କରିନଥାନ୍ତି ନା, ଆଜି ମୁଁ ବେକାର ବସିଥାନ୍ତି, ଖାଲି ମୋବାଇଲ ଟିପିଥାନ୍ତି ଆଉ ଟିଭି ଦେଖିଥାନ୍ତି ଆଉ ସ୍ତ୍ରୀ ଲୋକମାନଙ୍କ ସହିତ ଗପିଥାନ୍ତି। ବଟ୍ ସେଇଟା ବିଲକୁଲ କାହା ପାଇଁ ଠିକ୍ ନୁହେଁ। ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରଖିକି ବାହାର କାମ, ଘର କାମ ଦୁଇଟା ଯାକକୁ ମ୍ୟାନେଜ୍ କରିବା ପାଇଁ ନିଜକୁ ସବୁବେଳେ ନିଜକୁ କୁହନ୍ତୁ ଯେ ମୁଁ କରିପାରିବି। ହଁ, ମୁଁ କରିପାରିବି। କାହିଁକି କରିପାରିବିନି? ଯେଉଁ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ମାନେ ଅଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ବି ତ କରିପାରୁଛନ୍ତି, ତାହେଲେ ମୁଁ କାହିଁ କରିପାରିବିନି? ମୁଁ ସାମାନ୍ୟ ହାଉସ୍ ୱାଇଫ୍ କ'ଣ ହେଲି ବୋଲି କ'ଣ ମୁଁ କିଛି କରିପାରିବିନି? ନିଜକୁ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ। ଆଉ କଷ୍ଟମରମାନଙ୍କୁ ଯଦି ଆପଣ ଭଲ ବ୍ୟବହାର ଦେବେ, ସେ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବେ। ଆଜିକା ପାଇଁ ଧନ୍ୟବାଦ।